ଅତି କନ୍ୟାର ଅଭିଶାପକୁ ରାବଣ ମର୍ମେ ମର୍ମେ ଆଜି ସ୍ୱୀକାର କରୁ ମନେ ପଡ଼ିଲେ। କିନ୍ତୁ ବ୍ରହ୍ମାକୁ ଯେତେବେଳେ ତପସ୍ୟା କଲି, ଯୋଗ ସାଧନ କଲି ବ୍ରହ୍ମାଙ୍କ ପାଖରେ, ବ୍ରହ୍ମା କହିଥିଲେ ମୋତେ ଜୀଣନ୍ତା ନୋହିବେ ତୋତେ, କିନ୍ତୁ ଯୁବତୀ ସକାଶେ ମୃତ୍ୟୁ ହେବ। ରମ୍ଭା ମୋତେ ସାପ ବିହିଲା, ଏମନ୍ତ ସାପ ଦେଇଛି ସ୍ୱର୍ଗକୁ ଗଲା। ତାହେଲେ ରମ୍ଭାର କଣ ଅଭିଶାପରେ ଆଜି ଲଙ୍କା ଧ୍ୱଂସ? ବେଦମତୀ କନ୍ୟାର ଅଭିଶାପରେ କଣ ଲଙ୍କା ଧ୍ୱଂସ? କିନ୍ତୁ ପ୍ରକୃତରେ ବ୍ରହ୍ମା ତ କହିଥିଲେ ଦେବଦକ୍ଷ କିନ୍ନର କାହାରି ପାଖରେ ମୁଁ ପରାସ୍ତ ହେବି ନାହିଁ, କିନ୍ତୁ ଯୁବତୀ ହାତରେ ମୋର ପ୍ରାଣ ଯିବ। ଯଦି ଯୁବତୀ ହାତରେ ପ୍ରାଣ ଯିବ, କଣ ଯୁବତୀ ପ୍ରତି ମୁଁ ଅନ୍ୟାୟ କରିଛି? ଯୁବତୀ ପ୍ରତି ମୁଁ ଦ୍ରୋହ ଆଚରଣ କରିଛି? ନାରୀ କି ସମ୍ମାନ ଦେଇଛି? ମାତୃଶକ୍ତିରେ ଯଦି ଉନ୍ନତ ଚିନ୍ତା କରିଛି, ମଙ୍ଗଳ ଚିନ୍ତା କରିଛି, ହତଶ୍ରୀ କାହା ପାଇଁ? ସେଦିନ ଏଇ କଥାର ସମସ୍ୟା ସମାଧାନ କରିବା ପାଇଁ ଯାଇ ପହଞ୍ଚି ଯାଇଛି ଅନୁତପ୍ତ ନିଆଁରେ ଜଳି। ମର୍ଯ୍ୟାଦା ପୁରୁଷୋତ୍ତମ ରାମ ଭଗବାନଙ୍କ ପାଖରେ ପହଞ୍ଚି ଗଲା ଆପଣଙ୍କର ହିଂସବାହୁ ଓ ରାବଣ। ଗୋଟିଏ ପକ୍ଷରେ ରାମ, ଅନ୍ୟ ପଟରେ ରାବଣ। ରାବଣ ଛିଡ଼ା ହେଇଛନ୍ତି ଯୁଦ୍ଧ ଭୂମିରେ। ଭଞ୍ଜ କଳ୍ପନା କଲେ ଯେତେବେଳେ ଯୁଦ୍ଧ ଆରମ୍ଭ କରିଛନ୍ତି, ଆକାଶ ସହିତ ପୃଥିବୀ କି ସମାନ କରିଛନ୍ତି ଭଞ୍ଜ। ମହାଦ୍ରୁମ ଭଳି ଗୋଟିଏ ପକ୍ଷରେ ରାବଣ, ଅନ୍ୟ ପକ୍ଷରେ ପରାକ୍ରମଶାଳୀ ମର୍ଯ୍ୟାଦା ପୁରୁଷ ରାମ। କବିଙ୍କର କଳ୍ପନା ଯୋଉଠି ପହଞ୍ଚି ନ ପାରିବ ବଡ ଭାଇ, ଭଞ୍ଜ ସେଇଠି କଳ୍ପନା କଲେ। ଏମିତି ସଂଗ୍ରାମ ରାମ ରାବଣଙ୍କ ମଧ୍ୟରେ ଚାଲିଛି, ଯୋଉଦିନ ଗୋଟିଏ ରଥ ସହିତ କୋଟିଏ ରଥୀ ନିହତ ହେବେ ଯୁଦ୍ଧ ଭୂମିରେ, 10 କୋଟି ପଦାତି ମରିବେ, ସେଇଦିନ ଯୁଦ୍ଧ ଭୂମିରେ ଗୋଟିଏ କ୍ଷେତ୍ର ଉଡ଼ିବ। ଏଇ ସଂଖ୍ୟାରେ ଏଇ କ୍ରମରେ ଯୋଉଦିନ କୋଟିଏ କ୍ଷେତ୍ର ବୁଲିବେ, ସେଇଦିନ ପଣ୍ଡିତେ ଗୋଟିଏ କବନ୍ଧ ନୃତ୍ୟ କରିବ। ଯୋଉଦିନ କୋଟିଏ କବନ୍ଧ ବୁଲିବେ, ସେଇଦିନ ଯୁଦ୍ଧ ଭୂମିରେ ଆଜ୍ଞା ରାମଙ୍କ ଧନୁରେ ଗୋଟିଏ ଘଣ୍ଟି ଥରେ ବାଜିବ। ଆଜି ଯେତେବେଳେ 7ଟା ଯାକ ଘଣ୍ଟି ଅବିରତ ବାଜିବାକୁ ଲାଗିଲା, ଭଞ୍ଜ ବିଚାର କଲେ ବିଷ୍ଟି ବୋଲନ୍ତଣ ବ୍ରହ୍ମା, ଏତେ ସୈନ୍ୟ ରାମ ପକ୍ଷରେ ସଜେଇଛି ରାବଣ, ରାମଙ୍କ ଦ୍ୱାରା ଏତେ ସୈନ୍ୟ ନିହତ ହେଇଛନ୍ତି। ବ୍ରହ୍ମା ଆଜି ଏତେ ବଡ ସୃଷ୍ଟି କି ସୃଷ୍ଟି କରି ମଧ୍ୟ ସର୍ଜନା କରି ମଧ୍ୟ କଳ୍ପନା କରିପାରିଲେ ନାହିଁ ରାବଣର ସୈନ୍ୟର ସଂଖ୍ୟା। ଭୂୟସୀ ପ୍ରଶଂସା କରିଛନ୍ତି ବେଦପତି ବ୍ରହ୍ମା, ଭୂୟସୀ ପ୍ରଶଂସା କରିଛନ୍ତି ମର୍ଯ୍ୟାଦା ପୁରୁଷ ରାମ ଭଗବାନ। ଛିଡ଼ା ହେଇଯାଇଛନ୍ତି ଆଜ୍ଞା ରାମ, ଛିଡ଼ା ହେଇଛନ୍ତି ରାବଣ। ରାବଣ ଯଦି ପ୍ରକୃତରେ ନିଜ ଅନୁତପ୍ତ ନିଆଁରେ ଜଳଉଛି ରାବଣ, ବିଚାର କଲା କଲା ମରିବା ପୂର୍ବରୁ କେତେ ପଦ କଥା ଆଜି ରାମଙ୍କ ପାଖରେ ମୋର ସର୍ତ୍ତ ରହିଲା। ଆଜ୍ଞା ବାରମ୍ବାର ଯୁଦ୍ଧଟା ଲାଗି ରହିଛି, ଆଜ୍ଞା ବାରମ୍ବାର ସର ରାହୁ ଗ୍ରହ ଅମୃତ ପାନ କରିଥିଲା ଦେବତା ରାକ୍ଷସ ସମୁଦ୍ର ମନ୍ଥନ ସମୟରେ ଗୁପ୍ତ ଭାବରେ ରାହୁ ଆଜ୍ଞା ଅମୃତ ଖାଇଥିଲା। ଯେତେ ପ୍ରକାର ନାରାୟଣ ମୋହିନୀ ବେଶ ଠାରୁ ଧାରଣ କରି ସୁଦର୍ଶନ ଚକ୍ର ଦ୍ୱାରା ରାହୁକୁ ଛେଦନ କଲେ, ରାହୁ ଦୁଇ ଭାବରେ ବିଭକ୍ତ ହେଲା, ରାହୁ କେତୁ କେତୁ, ଅର୍ଥାତ ରାହୁର ବିନାଶ ଘଟିଲା। ମାୟାବି ଦଶାନନ ବିଶ୍ୱବାସୁତ ଆଜି ପ୍ରକଟିତ କରୁଛି ମର୍ଯ୍ୟାଦା ପୁରୁଷ ରାମ ଭଗବାନଙ୍କ ପାଖରେ। ଯଦି ପ୍ରକୃତରେ ପୂର୍ଣ୍ଣ ବ୍ରହ୍ମ, ଯଦି ପ୍ରକୃତରେ ମର୍ଯ୍ୟାଦା ପୁରୁଷ, ପ୍ରକୃତରେ ମୁଁ ଦୋଷୀ ହେଇଥାଏ, ଦୋଷୀକୁ ଦଣ୍ଡ ନିଶ୍ଚିତ ମିଳିବ, ନିଶ୍ଚିତ ମିଳିବ। ମାୟା ପ୍ରକଟିଛି ରାବଣ, ରାମଚନ୍ଦ୍ର ଯେତେ ବାର ଥର ନିକ୍ଷେପ କରୁଛନ୍ତି, ଗୋଟିଏ ଥର ମସ୍ତକ କଟୁଛି କବନ୍ଧ। କଳ୍ପନା କଲେ ଆପଣଙ୍କର କବି କଲେ ବାରମ୍ବାର ସରପେଷନ୍ତ ଗ୍ରୀବା କଟିଛେ ଶିର ଉର୍ଦ୍ଧ ଭାଗେ ରହି ଅସିଲା ରାହୁ ଗ୍ରହ ଆକାର, ଅର୍ଥାତ ପଣ୍ଡିତ ମାନେ ମରିବା ପରିବର୍ତ୍ତେ ଶୂନ୍ୟକୁ ଯାଇ କଟା ମୁଣ୍ଡଟା ଅଟ୍ଟହାସ୍ୟ କଲା ରାବଣ ସମ୍ମୁଖରେ। ବାରମ୍ବାର ଯେତେବେଳେ
ଯୁଦ୍ଧରେ ନିଷ୍ଫଳ ହୋଇଛନ୍ତି ରାମ, ଚିନ୍ତାଶୀଳରେ ପଡିଗଲେ ମର୍ଯ୍ୟାଦା ପୁରୁଷ ରାମ। ରାବଣ କଣ ମରିବା ସମ୍ଭବ ନୁହେଁ? ରାବଣ ଯଦି ନ ମରିବ ତାହେଲେ ସୀତାଙ୍କୁ ଫେରି ପାଇବା ମୋ ପାଖରେ ସମ୍ଭବ ନୁହେଁ। ପ୍ରଭୁ ହୃତ୍ୟ ଚାରି ଯୁଗରେ ଅମୃତ ଅଞ୍ଜନା ନନ୍ଦନ ହନୁମାନ ଛିଡ଼ା ହେଇଥିଲେ। ବୋଲେ ପ୍ରଭୁଙ୍କ ମୁଖମଣ୍ଡଳଟା କଣ ବିରସ ଦେଖାଗଲାଣି? ଏଇଟା ଯୁଦ୍ଧ କ୍ଷେତ୍ର, ଯୁଦ୍ଧ ଭୂମିରେ ଯଦି ବୀର ବେଶରେ ଯାଇ ଶତ୍ରୁକୁ ପରାଜୟର ଦ୍ୱାରରେ ନ ପହଞ୍ଚେଇ ପରାଜାଏ ତାହେଲେ ଯୁଦ୍ଧର ମୂଲ୍ୟ କିଛି ରହିବ। ଆଜ୍ଞା, ରାମ ରାବଣ ଯୁଦ୍ଧ ସ୍ଥଳକୁ ଅନୁଧ୍ୟାନ କଲେ ଆପଣଙ୍କର ନୟାଗଡ଼ ନିବାସୀ ରାମଚନ୍ଦ୍ର ସ୍ୱାଇଙ୍କର ସୁନ୍ଦର ପଦଟି ସନ୍ତରେ ରାମ ରାବଣ ଶୁଣ ବାପା କହିଲେ କୃରାଳ ସୂତ୍ରେ ଭାଣ୍ଡ କୁମ୍ଭାର ପୁଅ ତା ଚକ ଦ୍ୱାରା ମାଟି ପାତ୍ର ଗଢେ। ଏତେ ବଡ ଓଦା ମାଟି ପାତ୍ରଟାକୁ କୁମ୍ଭାର ଗଢୁଛି, ଯଦି ହାତ ହତିଆର ଦ୍ୱାରା କୌଣସି ଅସ୍ତ୍ରଶସ୍ତ୍ର ଦ୍ୱାରା ଇଏ ଚକ ଠାରୁ ମାଟି ପାତ୍ରଟାକୁ ଅଲଗା କରେ କୁମ୍ଭାର ଭାଙ୍ଗିଯିବ, ନଷ୍ଟ ହେଇଯିବ। ଯଦି ନଷ୍ଟ ହେଇଯିବ ତାହେଲେ କୁମ୍ଭାର ପୁଅ ଗଢିବ କାହିଁକି? ନାଇଁ ନାଇଁ, କବିଙ୍କ କଳ୍ପନା ସେଠେଇ ନାହିଁ। ଏତେ ବଡ ଚକ ଠାରୁ ଏତେ ବଡ ମାଟି ପାତ୍ରଟା କୁମ୍ଭାର ଅଲଗା କରେ କେମିତି? ନା, ଛୋଟିଆ ସୂକ୍ଷ୍ମ ସୂତା ସରୁ ସୂତା ଦ୍ୱାରା ମାଟି ପାତ୍ରଟାକୁ ଅଲଗା କଲା କୁମ୍ଭାର ପୁଅ। ଯେମିତି ସୂକ୍ଷ୍ମ ସୂତ୍ର ଦ୍ୱାରା କୁମ୍ଭାର ପୁଅ ଅଲଗା କଲା ପ୍ରଭୁ ମର୍ଯ୍ୟାଦା ପୁରୁଷୋତ୍ତମ ରାମଚନ୍ଦ୍ର ବାରମ୍ବାର ରାବଣର ମସ୍ତକଟାକୁ କାଟୁଛନ୍ତି। ପାଖରେ ଛିଡ଼ା ହେଇଥିଲା ହନୁମାନ, କହିଲେ ମୋ ପ୍ରଭୁଙ୍କର କଣ ପରାଜୟ? ମୋ ମା କଣ ଉଦ୍ଧାର ହେବେନି? ପ୍ରଭୁଙ୍କ ପାଖରେ ହାତ ଯୋଡ଼ିଲା, କହିଲା ହେ ସୀତା ପୁତ୍ର
ଶକ୍ତି ଚିନ୍ତନ କୌଶଳ ଅନ୍ୟତ୍ର ପ୍ରଭୁ ଚିନ୍ତା କରିବାର କ୍ଷେତ୍ର ନୁହେଁ ଇଏ ବୋଲେ ବାପ ଦୈ କହିଲେ ପ୍ରଭୁ ଆପଣଙ୍କ ଦୁଃଖ ମୁଁ ସହି ପାରୁନି ପରାଜୟ ହବାର ଆପଣ ରାବଣ ଭିତରକୁ ଆଣନ୍ତୁ ରାବଣର ମସ୍ତକଟାକୁ କାଟି ଦିଅନ୍ତୁ ମୁଁ ପାଦରେ ପେଣ୍ଡୁ ଖେଳି ଉଡେଇ ଦେବି ହେ ହନୁମାନ ର କଥାକୁ ଶୁଣିଲା ବିଂଶ ବାହୁ ରାବଣ ଇଏ ରାବଣ ମୁଣ୍ଡକୁ ପେଣ୍ଡୁ ଖେଳିବ ହନୁମାନ ଯୋଉଠି ତାର ଇଷ୍ଟ ପ୍ରଭୁ ରାମର ମୁଣ୍ଡ ଘୁରି ଯାଉଛି ରାବଣ ପାଖରେ ରାବଣର ମୁଣ୍ଡକୁ ପେଣ୍ଡୁ ଖେଳିବ ସଦେହରେ ଛିଡା ହେଲା ମୁହଁକୁ ଦେଖିଲୁ ରାମ ଭଗବାନଙ୍କର ଅସ୍ତ୍ରଟା ଅଟକି ଗଲା ହାତ ଯୋଡ଼ିଲା ରାବଣ କଲା ପଦେ କହିବି ତାପରେ ଆପଣଙ୍କ ପାଖରେ ମରି ଯୁଦ୍ଧ କ୍ଷେତ୍ରରେ କଣ କୁହାକୁହି ଯୁଦ୍ଧ କ୍ଷେତ୍ରରେ କୁହାକୁହି ମରିବା ପାଇଁ ବିଶ୍ରବା ପୁଅ ରାବଣ ମନରେ କୁଣ୍ଠାବୋଧ ନାହିଁ ଜାଣିଗଲେ ତମେ ସୀତାଙ୍କୁ ଛାଡିଦବ କିନ୍ତୁ ଛୋଟ ମୁହଁରେ ବଡ କଥା ତା ଆଜି ପର୍ଯ୍ୟନ୍ତ ବିଶ୍ରବା ପୁଅ ସହେ କରିପାରେ ଟିକିଏ ମୁଣ୍ଡ ନୁଆଇ ଯଦି ସୀତାଙ୍କୁ ସମର୍ପଣ କରିଦେଇଥାନ୍ତି ତମ ପାଖରେ ଏତେ ବଡ଼ ସୁବର୍ଣ୍ଣମୟ ଲଙ୍କାର ଏତେ ବଡ଼ କ୍ଷତି ଘଟିନଥାନ୍ତା ଶେଷ ଦ୍ୱାରରେ ଶେଷ ସନ୍ତକ ଭାବରେ ଆଜି ରାବଣ ଆସିଛି ନିରୁତ୍ତର ଭାବରେ ଛିଡ଼ା ହେଇଛନ୍ତି ରାମ କହିଲେ କହିବି ଗୋଟା କଥା ରାବଣ ମୋ ମୁଣ୍ଡକୁ ପେଣ୍ଡୁ ଖେଳିବ ଯଦି ଏତେ ପରାକ୍ରମ ସାରି ହେଲା ତାହେଲେ ଆପଣଙ୍କୁ ଏତେ ଯୁଦ୍ଧ କରିବା ପାଇଁ ପଡିଲା କାହିଁକି ଏ ଯୁଦ୍ଧ ଭୂମିରେ ଆପଣଙ୍କର ମୃତ୍ୟୁ ଭ୍ରମ ହେଇଯାଉଛି କଣ ପାଇଁ ଏତେ ବଡ କଥା ତା ମୁଖରେ ଶୋଭା ପାଏ ନା ଏଇଥିପାଇଁ ଶୋଭା ପାଇଲା ଯେଉଁ ଦିନ ଠାରୁ ମଧୁବନ ଭାଙ୍ଗି ଲଙ୍କାରେ ଅଗ୍ନି ସଂଯୋଗ ରାବଣ କଲା ହନୁ ତୁ ଯୋଉ ଆକ୍ସନ କରୁଛୁ ପାଣି ପଛ କରି ବାହାରି ପଡ଼ିବ ରାବଣ କହିଲେ ନାଇଁ ନାଇଁ ଏଇଟା ସ୍ୱାଭାବିକ କଥା ଛୋଟ ଲୋକ ଯେତେବେଳେ ଟିକେ ବଡ ହେଇଯାଏ ସିଏ ପୂର୍ବ କଥା ମନେ ପକାଏ ତୁମେ ଯଦି ଏତେ ବଳଶାଳୀ ଏତେ ବଡ ବୀରତ୍ୱ ତାହେଲେ ତୋ ପ୍ରଭୁ ରାମ ଯୁଦ୍ଧ କରିବା ପାଇଁ ଏପର୍ଯ୍ୟନ୍ତ ଆସିଲା କାହିଁକି ଯେଉଁ ଦିନ ଠାରୁ ଲଙ୍କା ତାକୁ ପୋଡି ଦେଇଛୁ ସେଇ ଦିନ ଠାରୁ ଗର୍ବ ପର୍ବତରେ ତୋ ନା ତା ବାପା ରହିଲା ରେ ଯେଉଁ ଯୁକ୍ତିରେ ରାମଚନ୍ଦ୍ର ନିରବ ଦଷ୍ଟା ଯେଉଁ ଯୁକ୍ତିରେ ଆପଣ ମାନେ ଶୁଣୁଛନ୍ତି କଥା ପ୍ରସଙ୍ଗରେ
ରାବଣ କହିଲା ଶୁଣ ନାଇଁ, ଲଙ୍କାଟାକୁ ପଡିବାରୁ ତୋର ଗର୍ଭ ପର୍ବତରେ ନା ରହିଲା, କିନ୍ତୁ କଥାଟା ମୋ ମନ ବୁଝିଲାନି। ଏ କଥା ପୁରାଣ କହିଲା, ଆପଣ ମାନେ ଜାଣିଛନ୍ତି ହନୁମାନ ଲଙ୍କା ପଡିଛି। ତମେ କଣ ଏ କଥା ଅସ୍ୱୀକାର କରାଯାଇ ପାରେ ନା? ଯଦି ବର୍ତ୍ତମାନ ପଚରା ଯାଏ ଆପଣ ଯାଇଛନ୍ତି କଟକ, କଟକ ଠାରୁ ଧବଳେଶ୍ୱର ହେଉ, ଆପଣଙ୍କର ସର୍ପେଶ୍ୱର ହେଉ ବା କେଉଁଠୁ ପୁରା ଗଜାମ୍ବ ହେଉ, ଦୂରତା କଣ ଆପଣ ଜାଣିନାହାନ୍ତି? ଆଜିର ଶିକ୍ଷିତ ସଭ୍ୟତାରେ ସର୍ବଶିକ୍ଷା ଅଭିଯାନରେ ପ୍ରତି ମୁହୂର୍ତ୍ତରେ କିଲୋମିଟର ସୂଚନା ଆପଣଙ୍କୁ ଦେଲା, ତେଲ ସରିଲା ଗାଡି ସୂଚନା ଦେଲା, ଅର୍ଥାତ ଦୂରତା ବିଷୟରେ ସମସ୍ତଙ୍କୁ ଜଣା। ହନୁମାନ ପାଖରେ ରାବଣ ସେଦିନ କହିଲା, ଯଦି ଏ କଥାକୁ ପୁରାଣ ଗ୍ରହଣ କରେ, ଏ କଥାକୁ ଯଦି ସମାଜ ଗ୍ରହଣ କରେ, ଆଜି ମୋ ମନରେ ଅସ୍ଥିର ମନକୁ ସ୍ଥିର ଦେବା ପାଇଁ, ଅବୁଝା ମନକୁ ବୁଝେଇବା ପାଇଁ ତମ ପାଖରେ ଗୋଟିଏ ପଦ ମୋର ଯୁକ୍ତି ବହି ଅନର୍ଘରାଘବ କାବ୍ୟ। କବି ହେଲେ ଆପଣ ମାନଙ୍କର ପୂଜ୍ୟ ନମସ୍ୟ ମୁରାରୀ ମିଶ୍ର। କବି ଜଣେ ଭାବୁକ, ଜଣେ ଭାବନା କରି ସଂକଳ୍ପ କରି ତାର କାବ୍ୟ କବିତାକୁ ରୂପାନ୍ତରିତ କରି ଗାୟକ ଗାୟିକା ମାନଙ୍କରେ ଲୋକମାନସରେ ଉଜ୍ଜୀବିତ କରେଇବା, ଜଗତରେ ବଞ୍ଚେଇ ରଖିବା କଳାକାର ମାନଙ୍କର ଧର୍ମ। ମୁରାରୀ ମିଶ୍ରଙ୍କ କଥା ଅନଘରାଘ କାବ୍ୟ ଆପଣଙ୍କର କହିଛନ୍ତି, ହନୁମାନ ପ୍ରଶ୍ନ ଶୁଣିବ, ପଚାରିଲା ବାଲା ରାବଣ କହିଲା, ହନୁ କହିଲା, ଅବଧି ଲଙ୍ଘି ତୈବ ପାନରୁ ଦେଇକି ତସ ଗଭୀରତା, ଶୃଙ୍ଖଳା ସଭା ହୋହାରେ ପାଲା ନାଇଁ। ଆପଣ ମାନେ ଯେତିକି ବସିଛନ୍ତି, କାବ୍ୟକର୍ତ୍ତା ମୁରାରୀ ମିଶ୍ରଙ୍କର କଳ୍ପନା ରାବଣ ଆଜି ପ୍ରକାଶ କଲା, କଲା ଅବଧି ସମୁଦ୍ର, ଅବଧି ଲଙ୍ଘିତ, ତୁ ସମୁଦ୍ର ଲଙ୍ଘିଛୁ, ଏକଥା ସମାଜ କହୁଛି, ପୁରାଣ କହୁଛି, କିନ୍ତୁ ମୁଁ ଅସ୍ୱୀକାର କରୁନି, ଗ୍ରହଣ କଲି। କିନ୍ତୁ ଅସ୍ୱୀକାର ଅସ୍ଥିର ମନରେ ଏତିକି ଭାବନା, ଗମ୍ଭୀରତା, ଯଦି ଲକ୍ଷ୍ୟ ତଳରେ ପହଞ୍ଚିବା ପାଇଁ ଆପଣ ଦୂରତା ଜାଣିପାରିଲେ, ଯିଏ ସମୁଦ୍ର ଅତିକ୍ରମ କରିଛି ତାହେଲେ ଜଳ ସମୁଦ୍ରର ଗଭୀରତା କେତେ ଜାଣିଛୁ? ନା ରାବଣ ମୁଣ୍ଡକୁ ପେଣ୍ଡୁ ଖେଳିବା ପାଇଁ ଖାଲି କହୁଛୁ? ଉଡିକିରି ଯାଇଥିଲୁ ସମୁଦ୍ର ଉପରେ ଯାଇଥିଲି, ହଁ ଭିତର କଥା ପଚାରୁଛ, ତମ ପ୍ରଶ୍ନ ଭୁଲୁ ଭଲ ଯୋଦ୍ଧା, ମୁଁ ଯଦି ଭିତରେ ଯାଇଥାନ୍ତି, ହଁ ମୋତେ ଭିତର କଥା ପଚାରିଲେ ମୁଁ କହିଥାନ୍ତି, ପ୍ଲେନ୍ ଆରେ ମୁଁ ଯଦି ଉପରେ ଯାଇଛି, ଆରେ ଅସମ୍ଭବଟା ସମ୍ଭବ ଯାହା ପାଖେ ହୁଏ ସେ ନିଶ୍ଚିତ ଭାବରେ ଅଲୌକିକ ଶକ୍ତିର ଅଧିକାରୀ। ଯଦି ଦଶ ହାତ ପରିବର୍ତ୍ତେ ବାର ହାତ ଜଣେ ଜଳ ଅତିକ୍ରମଣ କରୁଛି, ସୃଷ୍ଟିରେ 72 ଭାଗ ଜଳ ସମୁଦ୍ର, 28 ଭାଗ ସ୍ଥଳ, 72 ଭାଗ ଜଳ ସମୁଦ୍ରରେ 7 ସମୁଦ୍ର ଯିଏ ଉପରେ ଅତିକ୍ରମ କରିବା ଜାଣିଛି, ଗଭୀରତା ଜାଣିନି, ଯିଏ ଗଭୀରତା ନ ଜାଣିଛି ସିଏ କଣ ଛାତ ଉପରୁ ତଳକୁ ଡେଇଁବ? ଆଜି ମୋତେ ପଚାରୁଛୁ ଗଭୀର ବିଷୟରେ ତତେ ଅଜ୍ଞ, ତାହେଲେ ଏତେ ବଡ କଥା କେମିତି କହିଲୁ? ରାବଣ ଜୀବନ ଭିତରେ ଟେପ୍ ବ୍ୟବହାର କରେନି। ଠିକ ଠିକ କଣ ଟେପ୍? ଟେପ୍ ଏଗୁଡା ମପା ପିତା ବ ତୋ ଚାରିଟା ଅର୍ଥ ଗୋଟା କଥାରେ ଏ ମାପା ଆଜ୍ଞା। ରାବଣ ପଚାରିଛି ହନୁମାନଙ୍କୁ, ସମୁଦ୍ର ଗଭୀରତା କେତେ? ଆଜ୍ଞା ଆପଣ ମାନଙ୍କ ପାଖେ ମୁଁ ମନଗଢା କଥା କହୁଛି ନା ପ୍ରକୃତ ଶାସ୍ତ୍ର କଥା ସତ? କବି ମୁରାରୀ ମିଶ୍ର କହିଲେ, ଜାଣିଲା ବାଲା କିଏ ନା ମା ପାତାଳ ନିମଗ୍ନ ପିବର ବପୁ ଜାନାତି ମନ୍ଥାତ। ଦେବତା ରାକ୍ଷସଙ୍କ ପାଇଁ ଆବଶ୍ୟକ ହେଲା ମନ୍ଦର ପର୍ବତ, ମନ୍ଦର ପର୍ବତ ବାସୁକୀ ସର୍ପ ଇତ୍ୟାଦି ଉପକରଣ ଯୋଗାଡ଼ କର ଆବଶ୍ୟକ ହେଲା, ତାହେଲେ ମନ୍ଦର ପର୍ବତ ଯେତେବେଳେ ସମୁଦ୍ରକୁ ନିକ୍ଷେପ କରାଗଲା, ବୁଡ଼ିଲା ବାଲା ସମୁଦ୍ର ଭିତରେ ମନ୍ଦର ପର୍ବତ। ମୁରାରୀ ମିଶ୍ର କହିଲେ, ମା ପାତାଳ ନିମଗ୍ନ ପିବର ବପୁ ଜାନାତି ମନ୍ଥାତ, ଅଚଳ ହେଲା ପର୍ବତ, ପର୍ବତ ଗଭୀର ଜାଣିଛି, ତାକୁ ପଚାରିଲେ କହିବ ତାହେଲେ କିଏ କହେ? ନନା ମୁରାରୀ ମିଶ୍ରକୁ ଆପଣମାନେ ଦେଖିନାହାନ୍ତି ନା? ଅନର୍ଘର ଆଘବ କାବ୍ୟ ଆପଣ ଶୁଣିନାହାନ୍ତି, କିନ୍ତୁ ଏମିତି ଗୋଟେ ପ୍ରମାଣ ଦବା ଯାହାକୁ ଆପଣ ଜାଣିଛନ୍ତି, ଆପଣଙ୍କ ପୁଅ ଝିଅ ଜାଣିଛନ୍ତି, ଓଡ଼ିଆ ଅନୁବାଦ ଜଗନ୍ନାଥ ଦାସ ଲେଖିଛନ୍ତି ସୁନ୍ଦର ଭାବରେ,
ନବାକ୍ଷରୀ ଛନ୍ଦରେ ଭାଗବତ ସନ୍ତରେ ସମୁଦ୍ର ଗଭୀରତା କେତେ ପ୍ରଶ୍ନ କରିଛନ୍ତି ଜଗନ୍ନାଥ ଦାସ ବୋଲେ ମନ୍ଦର ଧରି ବାହୁ ବଳେ ଆଜ୍ଞା ନମସ୍କାର, ମୁଁ ଗାୟକ ବିଜୟ କୁମାର ପ୍ରଧାନ। ସଂସ୍କାର ଚ୍ୟାନେଲରେ ଆଜି ପାଲା ଗାଇବା ପାଇଁ ସୁବିଧା ସୁଯୋଗ ମିଳିଛି। ଏତିକି କହି ପ୍ରଥମରେ, ଯେତେବେଳେ କଳାକାର ଜଣେ ଅବହେଳିତ ଅଞ୍ଚଳରେ ରହି ବଣମଳି ବଣରେ ଫୁଟିଲା ଭଳି ମଉଳି ଯାଉଥାଏ, ସଂସ୍କାର ଚ୍ୟାନେଲ ମାଧ୍ୟମରେ ଆଜି ଜନମାନସରେ ସମଗ୍ର ଓଡ଼ିଶା ଭାରତ ମଧ୍ୟ ଜନମାନସରେ ଭଗବାନଙ୍କ ଚିନ୍ତା ଚେତନା ଉଜ୍ଜୀବିତ କରିବା ପାଇଁ ମାଧ୍ୟମ ଆଜି ସଂସ୍କାର ଚ୍ୟାନେଲ। ଯାହା ହେଉ, ସଂସ୍କାର ଚ୍ୟାନେଲର ସମସ୍ତ କର୍ମକର୍ତ୍ତାମାନଙ୍କୁ ଏତିକି ଧନ୍ୟବାଦ ଦେବି, ବିଭୁଙ୍କର ପଦାବ୍ଜରେ ଏତିକି ପ୍ରାର୍ଥନା କରିବି, ତାଙ୍କର ପ୍ରତିଟି ସମୟ ଶୁଭମୟ ହେଉ, ଏମିତି ଧର୍ମ ଧାରଣାରେ ଏମିତି କଳା ସଂସ୍କୃତିକି ଜନମାନସରେ ସମଗ୍ର ଉତ୍କଳ ଓଡ଼ିଶା ଭାରତ ପ୍ରଦେଶରେ ପ୍ରଚାରିତ କରିବା ପାଇଁ ଯେଉଁ ପ୍ରୟାସ କରିଛନ୍ତି, ତାଙ୍କ ପ୍ରୟାସ ଜାରି ରଖନ୍ତୁ। ବିଶ୍ୱ ଚିନ୍ତାମଣି ନାରାୟଣ ତାଙ୍କର ପ୍ରତିଟି ମୁହୂର୍ତ୍ତ ଶୁଭମୟ ହେଉ। ଏତିକି ଆଜ୍ଞା ଗର୍ବର କଥା, ଓଡ଼ିଶାରେ ଯେତେବେଳେ କଳା ସଂସ୍କୃତିର ଅବନତି ଘଟିଲା, ସେତିକିବେଳେ ଭଗବାନ ଧରାପୃଷ୍ଠକୁ ଧର୍ମ ସ୍ଥାପନ କରିବାର ଲକ୍ଷ୍ୟ ନେଇ ଆସିଲା ଭଳି ୟୁଟ୍ୟୁବ୍ ଚ୍ୟାନେଲରେ ସଂସ୍କାର ଚ୍ୟାନେଲ ଭଳି ଅନେକ ଚ୍ୟାନେଲ, ସର୍ବୋପରି ସଂସ୍କାର ଚ୍ୟାନେଲ ଆମକୁ ସୁବିଧା ସୁଯୋଗ ଦେଇଛି। ଯଦି ଆପଣମାନଙ୍କୁ ମୋର ରାମାୟଣ ସମୀକ୍ଷା ରାମ ରାବଣ ଯୁକ୍ତି ହୃଦୟସ୍ପର୍ଶୀ ହୋଇଥାଏ, ମନ ଛୁଆଁ ହୋଇଥାଏ, ତାହେଲେ ପାଲାକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ। ମୋର କଣ୍ଟାକ୍ଟ ନମ୍ବର ହେଲା 8895658781 6371773715। ନମସ୍କାର।